ପର୍ବ ସମୟରେ ଲୋକମାନେ ଯେଉଁ ବନ୍ଦୀକୁ ମାଗୁଥିଲେ, ତାହାକୁ ସେ ସେମାନଙ୍କ ନିମନ୍ତେ ମୁକ୍ତ କରୁଥିଲେ। ଯେଉଁ ବିପ୍ଳବୀମାନେ ବିପ୍ଳବ ସମୟରେ ନରହତ୍ୟା କରିଥିଲେ, ସେମାନଙ୍କ ସହିତ ବାରବ୍ବା ନାମକ ଜଣେ ଲୋକ ବନ୍ଦୀ ଥିଲା। ତେଣୁ ଲୋକସମୂହ ଉପରକୁ ଯାଇ ତାଙ୍କୁ ଆପଣା ରୀତି ଅନୁସାରେ କରିବା ନିମନ୍ତେ ଅନୁରୋଧ କରିବାକୁ ଲାଗିଲେ। ସେଥିରେ ପିଲାତ ସେମାନଙ୍କୁ ଉତ୍ତର ଦେଲେ, ତୁମମାନେ କ'ଣ ଇଚ୍ଛା କରୁଅଛ? ଆମେ କ'ଣ ତୁମମାନଙ୍କ ନିମନ୍ତେ ଯିହୁଦୀମାନଙ୍କ ରାଜାକୁ ମୁକ୍ତ କରିଦେବା? ପ୍ରଧାନ ଯାଜକମାନେ ଯେ ଈର୍ଷାରେ ତାହାଙ୍କୁ ସମର୍ପଣ କରିଥିଲେ, ତାହା ସେ ବୁଝିଲେ। ପିଲାତ ବିଚାର ଆସନରେ ବସିଥିବା ସମୟରେ ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ କହି ପଠେଇଲେ, ସେଇ ଧାର୍ମିକ ଲୋକଙ୍କ କଥାରେ ତୁମେ ଆଦୌ ହାତ ଦିଅନି, କାରଣ ତାହାଙ୍କ ଯୋଗୁଁ ମୁଁ ଆଜି ସ୍ୱପ୍ନରେ ବହୁତ କଷ୍ଟ ପାଇଛି। ମାତ୍ର ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ବାରବ୍ବାକୁ ମାଗିବା ପାଇଁ ଓ ଯୀଶୁଙ୍କୁ ବିନାଶ କରିବା ପାଇଁ ଲୋକ ସମୂହକୁ ମଣାଇଲେ। ମାତ୍ର ଶାସନକର୍ତ୍ତା ସେମାନଙ୍କୁ ଉତ୍ତର ଦେଲେ, ଆମେ ଉଭୟଙ୍କ ମଧ୍ୟରୁ ତୁମମାନଙ୍କ ନିମନ୍ତେ କାହାକୁ ମୁକ୍ତ କରିବା ବୋଲି ତୁମମାନଙ୍କର ଇଚ୍ଛା? ସେମାନେ କହିଲେ, ବାରବ୍ବାକୁ। ଅତଏବ ପିଲାତ ଯୀଶୁଙ୍କୁ ଘେନି ଯାଇ କୋରଡ଼ା ପ୍ରହାର କରାଇଲେ। ପୁଣି ସୈନ୍ୟମାନେ କଣ୍ଟାର ମୁକୁଟ ବନେଇ ତାହାଙ୍କ ମସ୍ତକରେ ଦେଲେ ଆଉ ତାଙ୍କୁ ବାଇଗଣୀ ବସ୍ତ୍ର ପିନ୍ଧେଇଲେ। ସେମାନେ ତାହାଙ୍କ ନିକଟକୁ ଆସି କହିଲେ, ଯିହୁଦୀମାନଙ୍କର ରାଜା, ନମସ୍କାର। ପୁଣି ସେମାନେ ତାହାଙ୍କୁ ଚାପୁଡ଼ା ମାରିବାକୁ ଲାଗିଲେ।